ପ୍ରଥମେ ମେଣ୍ଟ, ତାପରେ ଫାଟ। ମହାରାଷ୍ଟ୍ର ରାଜନୀତିରେ ଦେଖିବାକୁ ମିଳିଛି ନୂଆ ମୋଡ଼। ବରଂ ମୋଡ଼ ନ କହି ଏହାକୁ ରାଜନୈତିକ ସସ୍ପେନ୍ସ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଜେପି ଓ ଶିବସେନା ମଧ୍ୟରେ ସରକାର ଗଠନକୁ ନେଇ ଆଦୌ ଏ ଯାଏଁ ସହମତି ହୋଇପାରୁନଥିବା ବେଳେ ବିଜେପିକୁ ବାଦ ଦେଇ ଏବେ ଶିବସେନା ଅଣ୍ଟା ଭିଡ଼ିଛି ସରକାର ଗଠନ ପାଇଁ। ଏପରିକି ଆଜି ସନ୍ଧ୍ୟାରେ ରାଜ୍ୟପାଳଙ୍କୁ ଭେଟିବାର ମଧ୍ୟ ଯୋଜନା ରହିଛି ଏବଂ ରାଜ୍ୟପାଳଙ୍କୁ ଭେଟି ତାର ଦାବି ଜଣାଇବାର ମଧ୍ୟ ସମ୍ଭାବନା ଅଧିକ ରହିଛି। ସରକାର ଶିବସେନା ଗଠନ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଶିବସେନା ନେତା ସଞ୍ଜୟ ରାଉତ କହିଛନ୍ତି। ଏବଂ ଏବେ ସରକାର ଗଠନ ପାଇଁ ଆମ ପାଖରେ 170 ବିଧାୟକଙ୍କ ସମର୍ଥନ ରହିଛି, ଯାହାକି ପରବର୍ତ୍ତୀ ସମୟରେ 175ରେ ପହଞ୍ଚିବ ବୋଲି ମଧ୍ୟ ସଞ୍ଜୟ ରାଉତ କହିଛନ୍ତି। ତେବେ ନିର୍ବାଚନ ପରେ ଫଳାଫଳ ଘୋଷଣା ଦିନ ଶିବସେନାର 56 ବିଧାୟକ ଥିବାବେଳେ କଂଗ୍ରେସର 44, ଏନ୍ସିପିର 54 ଓ ଅନେକ ସ୍ୱାଧୀନ ବିଧାୟକଙ୍କ ସମର୍ଥନ ମଧ୍ୟ ଆମ ସହିତ ରହିଛି ବୋଲି ସଞ୍ଜୟ ରାଉତ କହିଛନ୍ତି। ଦଳର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ପ୍ରତ୍ୟେକ ପ୍ରସ୍ତାବ ସମ୍ପର୍କରେ ଆଲୋଚନା ହୋଇଥିଲା ଏବଂ ଏନ୍ସିପି ବିଧାୟକ ଦଳ ନେତା ଅଜିତ ପାୱାର କହିଛନ୍ତି, ରାଜ୍ୟରେ ବିଜେପିକୁ ବାଦ ଦେଇ ମଧ୍ୟ ଶିବସେନାର ସରକାର ସମ୍ଭବ ହୋଇପାରିବ। ଏନ୍ସିପି ନେତା ନବୀନ ମଲ୍ଲିକ କହିଛନ୍ତି, ଶିବସେନାର ମୁଖ୍ୟମନ୍ତ୍ରୀ ପଦ ହାସଲ କରିବାକୁ ଯେଉଁ ପ୍ରୟାସ କରୁଛି ତାହା ସମ୍ଭବ ହେବ ଏବଂ ଏଥିପାଇଁ ଶିବସେନାକୁ ପ୍ରଥମେ ବିଜେପି ସହ ସମ୍ପର୍କ ତୁଟାଇବାକୁ ପଡ଼ିବ। ତେବେ ଶିବସେନାର ନିଜସ୍ୱ ମୁଖପତ୍ର ସାମ୍ନାରେ ବିଜେପିକୁ କଡ଼ା ସମାଲୋଚନା କରାଯାଇଛି। ବିଜେପି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି, ପୋଲିସ, ଅର୍ଥବଳ ଦ୍ୱାରା ଅନ୍ୟ ଦଳର ବିଧାୟକଙ୍କୁ ନିଜ ପଟକୁ ନେବା ପାଇଁ ଯୋଜନା କରୁଛି ବୋଲି ମଧ୍ୟ ଶିବସେନା ଅଭିଯୋଗ କରିଛି। ବିଜେପି ମଧ୍ୟ ଅନୁରୂପ ଭାବେ ଶିବସେନାକୁ କଡ଼ା ଜବାବ ଦେଇଛି ଏବଂ କହିଛି, ଦଳ କେବଳ କ୍ଷମତା ପାଇଁ ପାଗଳ ନ ହୋଇ ଜନମତକୁ ସମ୍ମାନ ଦେଇ ମେଣ୍ଟ ଧର୍ମ ପାଳନ କରୁ। ତେବେ ଇତିମଧ୍ୟରେ ଗୋଟିଏ ସପ୍ତାହ ବିତି ଯାଇଥିବା ବେଳେ ମଧ୍ୟ ସରକାର ଗଠନକୁ ନେଇ ଚାଲିଛି ତୁ ତୁ ମେ ମେ। ଅପରପକ୍ଷରେ କ୍ଷମତା ବାହାରେ ରହି କଂଗ୍ରେସ ଏବଂ ଏନ୍ସିପି ଦଳ ସରକାର ଗଠନ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି।